ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଧୋଡ୍ରା ଗ୍ରାମରେ ଅବସ୍ଥିତ ପ୍ରସିଦ୍ଧ ମା ବିଡ୍ରି ଠାକୁରାଣୀଙ୍କ ମନ୍ଦିରରେ ଭକ୍ତିମୟ ପରିବେଶ ମଧ୍ୟରେ ଭବ୍ୟ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ମାଘ ମାସରେ ଆୟୋଜିତ ହେଉଥିବା ଏହି ପବିତ୍ର ଯାତ୍ରାକୁ ନେଇ ଗ୍ରାମ ସହ ସମଗ୍ର ଅଞ୍ଚଳରେ ବେଶ୍ ଉତ୍ସାହ ଓ ଆନନ୍ଦ ଦେଖାଦେଇଥିଲା। ଯାତ୍ରାରେ ଅନେକ ଗାଉଁଟିଆ ପୂଜାରୀ ଓ ଧୋଡ୍ରା ଗ୍ରାମ ସହ ଆଶପାଶ ଅଞ୍ଚଳରେ ଶତାଧିକ ଭକ୍ତ ଉପସ୍ଥିତ ରହି ମାଙ୍କ ଦର୍ଶନ କରିଥିଲେ। ମୋର ନାଁ ମାଧବ ବୋଥ୍ରା, ମା ପିଣ୍ଡାଣୀ ପୂଜାରୀ। ଏଇ ଯାତ୍ରାଟି ପ୍ରତିବର୍ଷ ମାଘ ମାସରେ ଏଇ ମାଘ ଯାତ୍ରା ବୋଲିକିରି ହୁଏ। ଏଇ ଯାତ୍ରାରେ ଏଇ ଅଞ୍ଚଳର ବା ଆଖପାଖ ଅଞ୍ଚଳର ଦେବାଦେବୀ ସହିତ ଅଞ୍ଚଳର ରଇତ, ଗାଉଁଟିଆ ପୂଜାରୀ ସବୁ ଏଇ ଯାତ୍ରାରେ ଉପସ୍ଥିତ ହୁଅନ୍ତି। ଏଇ ଦେବାଦେବୀଙ୍କର ଯେତିକି ଦୂର ତାଙ୍କର ସମ୍ପର୍କ ଅଛି, ସମସ୍ତେ ଏଇସବୁ ଆସିକରି ପହଞ୍ଚନ୍ତି ଏଠି ଯାତ୍ରାରେ। ଢୋଲ, ନିଶାନ, ଘଣ୍ଟା ଓ ଶଙ୍ଖ ଧ୍ୱନିରେ ସମଗ୍ର ଗ୍ରାମ ପରିବେଶ ଭକ୍ତିରେ ମୁଗ୍ଧ ହୋଇଯାଇଥିଲା। ଗ୍ରାମବାସୀଙ୍କ କଥା ଅନୁସାରେ, ବର୍ଷକୁ ଥରେ ମାଘ ମାସରେ ହେଉଥିବା ମା ବିଡ୍ରି ଠାକୁରାଣୀଙ୍କ ଯାତ୍ରା ଗ୍ରାମ ପାଇଁ ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ବୋଲି ବିଶ୍ୱାସ କରାଯାଏ। ମାଙ୍କ କୃପାରେ ଗ୍ରାମରେ ସୁଖ, ଶାନ୍ତି ଓ ସମୃଦ୍ଧି ରହିଥାଏ ବୋଲି ଭକ୍ତମାନେ କହିଛନ୍ତି। ଯାତ୍ରା ଅବସରରେ ବିଶେଷ ପୂଜା ଓ ଆରତୀ ଆୟୋଜିତ ହୋଇଥିବା ବେଳେ ଭକ୍ତମାନେ ମାଙ୍କ ନିକଟରେ ମନୋକାମନା କରି ପ୍ରାର୍ଥନା କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।